प्राकृतिक विपर्यय बेले गणमाध्यम भूमिका को नहीं उठिला प्रश्न। अयोध्या भय सृष्टि न करने को उपमुख्यमंत्री कले हाथ जोड़ी निवेदन। बात्या दाना को नहीं मेन स्ट्रीम मीडिया रे अतिरंजित खबर परिवेषण। बात्या सृष्टि पूर्व कहिले दानार प्रकोप हेब अनिश्चित महाबात्या ठू भीषण। टीआरपी दौड़ दूर रही अर्गस देखा बात्या को नहीं सत खबर। ଇଅସ୍ର ଯେଉଁଭଳି ଭାବରେ ପ୍ରଭାବ ରହିଥିଲା ସେଭଳି ପ୍ରଭାବ ଦେଖିବାକୁ ମିଳେ। ବିଶେଷ କ୍ଷୟକ୍ଷତି ହେବ ନାହିଁ, ବିଶେଷ ପ୍ରଭାବ ପଡ଼ିବ ନାହିଁ। କୌଣସି ବି ଲୋକ ଆତଙ୍କିତ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। କେମିତି ବାତ୍ୟାର ମୁକାବିଲା କରାଯିବ ସେଥିପାଇଁ ସମସ୍ତ ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି। ଆଇଏମ୍ଡି ଓ ସରକାରଙ୍କ ସୂଚନା ଆଧାରରେ ଦେଖାଇଛୁ ଲୋକଙ୍କ ମୁହଁରୁ ନିଚ୍ଛକ କଥା। ମୁଁ ହାତ ଯୋଡ଼ିକରି ଆପଣଙ୍କୁ ଅନୁରୋଧ କରୁଛି, ଭୟ ସୃଷ୍ଟି କରନ୍ତୁ ନାହିଁ। ପାଙ୍କି ଅଞ୍ଚଳରେ ଚାଷୀମାନେ କଞ୍ଚା ଧାନ ଅମଳ କରିବାରେ ବ୍ୟସ୍ତ। ଏକର ଏକର ଜମିରୁ କଞ୍ଚା ଧାନକୁ ମେସିନ ସାହାଯ୍ୟରେ ଅମଳ କରି ନେଉଛନ୍ତି ଚାଷୀ। ପିପିଲି ଅଞ୍ଚଳରୁ ବି ଆସିଛି ସମାନ ଦୃଶ୍ୟ। ଧାନ ପାଚିବା ଆଗରୁ ତରବାର ହୋଇ ଅମଳ କରି ନେଉଛନ୍ତି ଚାଷୀ। ସେମାନେ ଜାଣିଛନ୍ତି ଏହାଦ୍ୱାରା ସେମାନଙ୍କୁ ବହୁ କ୍ଷତି ସହିବାକୁ ପଡ଼ିବ, କିନ୍ତୁ ବାତ୍ୟାରେ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିଯିବା ଅପେକ୍ଷା କିଛିଟା କାଳେ ବଞ୍ଚିଯିବ, ସେଥିପାଇଁ ଜାଣିଶୁଣି ଚାଷୀ ନିଜ ଗୋଡ଼ରେ କୁରାଢ଼ି ମାରିବାକୁ ବାଧ୍ୟ ହେଉଛି। ଚାଷୀଙ୍କର ଏପରି ପଦକ୍ଷେପ ପଛରେ କାରଣ ହେଉଛି ବାତ୍ୟା ଦାନାକୁ ନେଇ କିଛି ଆଗଧାଡ଼ିର ଗଣମାଧ୍ୟମରେ ଅତିରଞ୍ଜିତ ଖବର ପରିବେଷଣ। ଏଥିରେ ଭୟଭୀତ ହୋଇ ଚାଷୀ ବିଲରୁ କଞ୍ଚା ଧାନ କାଟି ନେଉଛନ୍ତି। ସେ ବାତ୍ୟାକୁ ଆମେ ଭୟ କରିକି କଞ୍ଚା କାଟିବାକୁ ବାଧ୍ୟ ହେଉଛୁ, କାହିଁକିନା କଞ୍ଚା ଯଦି ଆମେ ନ କାଟୁଛୁ ଏ ବାତ୍ୟା ଯେଉଁ ଧାନ ଶୋଇଛି ତ ପୁଣି ଆହୁରି ସେ ତାକୁ ଶୁଆଇ ଦେବ, ଶୁଆଇକି ସବୁ ନଷ୍ଟ କରିଦେବ, ଆମେ କିଛି ପାଇବୁନି। ଆଜ୍ଞା, ଯାହା ଯେତିକି ହେଉ ଯାହା ଯେତିକି ମିଳିବ ସେଇତ କଥା ପାଇପାରିବୁ, ସେଥିଯୋଗୁଁ ଆମେ ବାଧ୍ୟତାମୂଳକ କାଟିବାକୁ। ଏବେ କଞ୍ଚା ଧାନ କାଟିଲେ କ୍ୟାମେରା ଲାଗିବ? କ୍ୟାମେରା କିଛି ଲାଗିବନି। ଆଜ୍ଞା, ବେକାର ହେଇ ଚୁଡ଼ା ହେଉ, ନଚେ ତ ଲୋକସାନ ହେବ, ଗଜାଗମ ହେଇଯିବ, ଏହା ନଷ୍ଟ ହେବ। ଆଉ ଉପରେ ହେଲା 5 ଗୁଣ୍ଡ 10 ଗୁଣ୍ଡ କିଆରି, ଆଉ ତ ସହଜ ଗହିର ଅଛି, କଟା ହେଇନି ପର୍ଯ୍ୟନ୍ତ। ଆଉ ବାତ୍ୟା ଯୋଗୁଁ ବର୍ତ୍ତମାନ ଛତୁ ତୋଳି ଦେଉଛନ୍ତି, ତୋଳିଲେ ମଧ୍ୟ ଲାଭ ନାହିଁ, ନତୋଳିଲେ ମଧ୍ୟ କିଛି ଲାଭ ନାହିଁ। କାରଣ ଯେଉଁଟା ଆମେ କଡ଼ ବସା ତୋଳିବୁ ସେଇଟା କାଲିକି ବର୍ତ୍ତମାନ ପାଇଁକି 4 ଗୁଣା ହେବ, ଆଜି ଯେଉଁଟାକି ବର୍ତ୍ତମାନ ପାଇଁ କଡ଼ ଅବସ୍ଥାରେ 250 ଗ୍ରାମ ତୋଳିବୁ ସେଇଟା କାଲିକି ବର୍ତ୍ତମାନ ପାଇଁକି କେଜିଟେ ହେବ। ତେଣୁକରି ତୋଳିବା ଯାହା ନତୋଳିବା ସହିତ ବି ସମାନ। ତେଣୁକରି ଆମେ ଧାନ ତ ଆମର ଏଇଭଳିଆ ଅବସ୍ଥାରେ ଆମେ ଅଛୁ ଚାଷୀ, ଆଉ ଶୁଣୁଛି କ'ଣ ଦାନା ଆସୁଛି, ସେ ତ ସବୁ ଆମର ଦାନା ନେଇ ଚାଲିଯିବ, ଚାଷୀ କ'ଣ ହତାଶ ହେବ, ସବୁ ଲୋନ୍ ଲାନ୍ କରିକି ଯେଉଁଭଳିଆ ଅବସ୍ଥାରେ ଆମେ ଅଛୁ, ଧାନ ଚାଷ କରୁଛୁ, ପାଇଥିଲେ ଯାହା ସୁଧା ସୁଧି କରିଥାନ୍ତୁ, ଆମେ ବି ଏବେ ବି ଲୋନ୍ ବି ସୁଝିପାରିବୁନି, କିଛି ବି ନିଜେ ବି ଖାଇବାକୁ ପାଇବୁନି। ସେଇଥିପାଇଁ ତ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବାରମ୍ବାର ହାତ ଯୋଡ଼ି ଗଣମାଧ୍ୟମକୁ ନିବେଦନ କରିଛନ୍ତି, ଅଯଥାରେ ଲୋକଙ୍କୁ ଭୟଭୀତ କରନ୍ତୁ ନାହିଁ। ବାତ୍ୟାକୁ ନେଇ ଅତିରଞ୍ଜିତ ଖବର ପ୍ରସାରଣ ଯୋଗୁଁ ଚାଷୀ କଞ୍ଚା ଧାନ କାଟି ନେଉଛନ୍ତି। ମୁଁ ହାତ ଯୋଡ଼ିକରି ଆପଣଙ୍କୁ ଅନୁରୋଧ କରୁଛି, ଭୟ ସୃଷ୍ଟି କରନ୍ତୁ ନାହିଁ। ରାଜ୍ୟର ଜନସାଧାରଣଙ୍କ ପ୍ରତି ଆପଣଙ୍କର ବି ସେତିକି ହିଁ ଦାୟିତ୍ୱ ରହିଛି ଯେତିକି ଆମର ରହିଛି। ୱି ଡୋଣ୍ଟ ୱାଣ୍ଟ ଅ ପ୍ୟାନିକ୍ ଟୁ ବି କ୍ରିଏଟେଡ୍। ମୁଁ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି କି ଭୟଭୀତ ହେବା ଦରକାର ନାହିଁ। ଯେଉଁ ନ୍ୟୁଜ୍ କ୍ଲିପିଂ ଆଉ ଏସବୁ ଦେଖାଯାଉଛି ସେଇଟା ପୁରୁଣାଟା ଦେଖାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପବନର ଯାହା ସ୍ପିଡ଼ ବି କୁହାଯାଉଛି ସେଇଟା ସେତେ ଜୋର ହେଇନି ଏବଂ ବର୍ଷା ଜଷ୍ଟ ଆରମ୍ଭ ହେଉଛି। ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର କର୍ତ୍ତବ୍ୟ ବାତ୍ୟା ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସଚେତନ କରିବା, କିନ୍ତୁ କିଛି ଆଗଧାଡ଼ିର ଗଣମାଧ୍ୟମ ଟିଆର୍ପି ମାୟାରେ ବାତ୍ୟା ଦାନାକୁ ନେଇ ଅତିରଞ୍ଜିତ ଖବର ପରିବେଷଣ କରିଛନ୍ତି। ଏପରିକି କୁହାଗଲା ଦାନାର ପ୍ରକୋପ 1999 ମହାବାତ୍ୟା ଠୁ ବି ବଳିଯିବ, ଯେତେବେଳେ କି ସେ ପର୍ଯ୍ୟନ୍ତ ଦାନା ଅପପାତର ବି ପରିଣତ ହୋଇନଥିଲା। କିନ୍ତୁ ଅର୍ଗସ୍ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଟିଆର୍ପି ଦୌଡ଼ରୁ ଦୂରରେ ରହି ସତ ଖବର ଲୋକଙ୍କୁ ଦେଖାଇଛି। ଲୋକ ଆତଙ୍କିତ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ବିଶେଷ କ୍ଷୟକ୍ଷତି ହେବ ନାହିଁ, ବିଶେଷ ପ୍ରଭାବ ପଡ଼ିବ ନାହିଁ। ଆଇଏମ୍ଡି ଏବଂ ସରକାରଙ୍କ ପକ୍ଷରୁ ବାତ୍ୟାକୁ ନେଇ ଯେଉଁ ଆକଳନ କରାଯାଇଛି ତାହା ହିଁ ଲୋକଙ୍କୁ ଦେଖାଇଛୁ, ଲୋକଙ୍କ ମୁହଁରୁ ନିଚ୍ଛକ ସତକଥା ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଇଛୁ। ବାତ୍ୟା ଦାନାକୁ ନେଇ ଯେଉଁଭଳି ଅତିରଞ୍ଜିତ ଖବର ପରିବେଷଣ କରାଗଲା ତାହା ବିପର୍ଯ୍ୟୟ ବେଳେ ଗଣମାଧ୍ୟମର ଭୂମିକା ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ପିପିଲିରୁ ଦୁର୍ଗାମାଧବ ପରିଡ଼ା ଓ ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।